ସୁପ୍ରଭାତ ପିଲାମାନେ, କେମିତି ଅଛ? ଆଶା କରେ ସମସ୍ତେ ନିଶ୍ଚୟ ଭଲରେ ଥିବ। ଆଜି ଆମେ ପାଠ 39, ତ ପ୍ଲସ୍ ନ ତ୍ନ, ତ ପ୍ଲସ୍ ମ ତ୍ମ, ମ ପ୍ଲସ୍ ମ ମ ବିଷୟଟିକୁ ପଢ଼ିବା। ତୁମେମାନେ ମନ ଦେଇ ଶୁଣ। ଘରେ ଏହିପରି ଭାବରେ ବଡ଼ ପାଟିରେ ଠିକ୍ ଭାବରେ ଉଚ୍ଚାରଣ କରି ପଢ଼। ର ତରେ ନ ଫଳା ତ୍ନ, ରତ୍ନ। ଅନ୍ତସ୍ଥ ଜ ତରେ ନ ଫଳା ତ୍ନ, ଯତ୍ନ। ନ ବ ର ତରେ ନ ଫଳା ତ୍ନ, ନବରତ୍ନ। ର ତରେ ଆକାର ନ ଫଳା ତ୍ନା, କ ର, ରତ୍ନାକର। ଦନ୍ତେଶ ମରେ ମ ଫଳା ମ, ତରେ ହର୍ଷେଇ ତି, ସମ୍ମତି। ଦନ୍ତେଶ ମରେ ମ ଫଳା ଆକାର ମା ନ, ସମ୍ମାନ। ଦନ୍ତେଶ ମରେ ମ ଫଳା ହର୍ଷଉକାର ମୁ ଖ, ସମ୍ମୁଖ। ମ ହ ମରେ ମ ଫଳା ମ, ଦରେ ହଳନ୍ତ, ମହମ୍ମଦ। ଆ ତରେ ଆକାର ମ ଫଳା ତ୍ମା, ଆତ୍ମା। ଆ ତରେ ଦୀର୍ଘ ଇକାର ମ ଫଳା ତ୍ମି ୟ, ଆତ୍ମୀୟ। ଆ ତରେ ମ ଫଳା ତ୍ମ, କରେ ଆକାର କା, ହରେ ଆକାର ହା, ଣରେ ଦୀର୍ଘ ଇକାର ଣୀ, ଆତ୍ମକାହାଣୀ। ମ ହରେ ଆକାର ହା, ତରେ ଆକାର ମ ଫଳା ତ୍ମା, ଗରେ ଆକାର ଗା, ନନ୍ଧନ୍ଧ ହର୍ଷେଇକାର ନ୍ଧି, ମହାତ୍ମା ଗାନ୍ଧୀ। ଯତ୍ନ କଲେ ରତ୍ନ ମିଳେ। ମହମ୍ମଦ ଜଣେ ମହାପୁରୁଷ ଥିଲେ। ମହାପୁରୁଷମାନଙ୍କର ଆତ୍ମକାହାଣୀ ପଢ଼ିବା ଉଚିତ। ମହାତ୍ମା ଗାନ୍ଧୀଙ୍କୁ ଜାତିର ଜନକ କୁହାଯାଏ। ଗୁରୁଜନମାନଙ୍କୁ ସମ୍ମାନ ଜଣାଇବ। ବିଷୟଟିକୁ ଠିକ୍ ଭାବରେ ପଢ଼। Thank you.